ଏଇଟା ଯେଉଁଟା ଏବେ ଦେଖୁଛନ୍ତି ଏଟାକୁ ମୁଁ ଆଣିଥିଲି ଏପ୍ରିଲ ମାସରେ। ଇଏ ଗୋଟେ ହାଇ ଫାଇବରର ପ୍ରୋଟିନ୍ ପାଉଡ଼ର। ଏଇଟା ହାଇ ଫାଇବର ପ୍ରୋଟିନ୍ ପାଉଡ଼ର ଓଟ୍ସଟା। ଏଇଟା ଦେହ ପାଇଁ ଭଲ, ମାନେ ଯେକୌଣସି ଜିମ୍ ବାଲାଙ୍କ ପାଇଁ ବି ଏଇଟା ଭଲ, ନର୍ମାଲ ଲୋକଙ୍କ ପାଇଁ ବି ଭଲ। ଏଇଟା ପୁରା ଟୋଟାଲ ଭେଜ୍ ଉପରେ ହିଁ ଇଏ ହୁଏ। ଆଉ ଥରେ ଭଲ ଜିନିଷଟା ବି ଅଛି ଯେଉଁଟାକି ଖାଇଲା ମାନେ ନିଜ ପାଇଁ ବି ଇଏ ରହୁଛି, ମାନେ ବେନିଫିଟ୍ ଅଛି। ମୋତେ ଡାକ୍ତର ରେକମେଣ୍ଡ କରିଥିଲେ ଯେ ଫାଇବର ଜିନିଷଟା ଯେତେ ଟିକେ ଅଧିକା ଖାଇବ ମୋ ଅଣ୍ଟା ପାଇଁ, ଯେଉଁଟା ଅଣ୍ଟାଟା ଆକ୍ସିଡେଣ୍ଟ ହେଇଥିଲା ସେଇଥିଲାଗି ହିଁ ମୁଁ ଏଟାକୁ ଆଣିଥିଲି। ଖିଆ ହେଇଥିଲା ଏପ୍ରିଲ ମାସରେ ଆଣିଥିଲି। ତ ମୁଁ ସେତେବେଳେ ଭିଡ଼ିଓଟା ପକେଇବି ବୋଲି ଆଉ ପକେଇ ପାରିନଥିଲି, ରହିଯାଇଥିଲା। ଏବେ ସେଇଟାକୁ ପକେଇ ଦେଇଛି। ଆପରେ ନେକ୍ସଟ ଇଏରେ ଅଛି। ଆପରେ କ'ଣ କେମିତି ଇଏ ହେବ ସେଇଟା ସବୁ ଡିଟେଲରେ ଦିଆହେଇଛି। ପଛରେ ଗୋଟେ ଗିନାରେ ଦେଖିବେ ଓଟ୍ସଟା ତିଆରି ହେଇଛି। ଯେଉଁଟା ତିଆରି ହେଇକି ଗିନାରେ ଅଛି ସେଇଟା ହିଁ ଏ ଜିନିଷଟା, ଆର ଭିତରେ ଯେଉଁ ଜିନିଷ ଅଛି ସେଇଟା ହିଁ ପରଫେକ୍ଟ ଜିନିଷ ସେଇଟା। ମୁଁ ଏଇଟା ଯେଉଁଦିନ ଖୋଲିବି ସେଦିନ ଦେଖେଇବି ଆପଣଙ୍କୁ। ଓଟ୍ସ ଗୋଟେ ନୂଆ ଇଏର ଓଟ୍ସର ଗୋଟେ ନୂଆ ଫ୍ଲେଭରର ଜିନିଷ ଗୋଟେ ତିଆରି କରାହେଇଛି, ଖିଆ ହେବ।